ଆଜି ସକାଳର ଅଭିନନ୍ଦନ। ଆଉ ଭାଇମାନେ, ମୁଁ ସବୁବେଳ ପାଇଁ ଆପଣମାନଙ୍କୁ କହିହେଉଛି, ଭାଇ, ବସି ବସିକିରି ଭଡ଼ା କର, ତରତର ହୁଅ ନା। ବୁକିଂ ବାଜୁଛି, ବାଜିବାକୁ ଦିଅ। ଆଉ ବୁକିଂ ଆସୁ ଆସୁ ତ ତମେ ଟିପି ଦଉଛ, ଆଉ ଭଡ଼ା କ'ଣ କରିବ? ଏଣେ କହୁଛ ନା କ'ଣ ଭଡ଼ା ପଇସା କମ୍ ହେଇଯାଉଛି, ପଇସା କମ୍ ହେଇଯାଉଛି। ଆରେ ଭାଇ, ତୁମେ ବସିକିରି ସେଇଠି ରହିଲେ ତମକୁ ସେ ଯେତେବେଳେ ଭଡ଼ା ଦେଉଛି, ତୁମେ ଯେତେବେଳେ ରିସିଭ୍ ନ କରିବା, ଆମେ ଯଦି ସାଙ୍ଗ ହେଇକି ରିସିଭ୍ ନ କରିବା, ସେ ବାଧ୍ୟ ହେଇ ସେ ଭଡ଼ାଟା ଯଦି 70 ଟଙ୍କା ଥିବ, ସେ ଭଡ଼ାଟା ବର୍ତ୍ତମାନ 80 ଟଙ୍କାକୁ ଆଣିବ କି 90 ଟଙ୍କାକୁ ଆଣିବ। ଆପଣ ସିନା ଧୈର୍ଯ୍ୟ ଧରିଲେ ହବ। ଆଉ ଆସୁ ଆସୁ ବୁକିଂଟାକୁ ଆପଣମାନେ ଟକିନ୍ ଦାବି ଦେଉଛନ୍ତି। ଯେତେ କହିଲେ ତ ଶୁଣୁନ। କାଲି ସେମିତି ବୁକିଂ ବାଜୁଥାଏ, ମୁଁ ସବୁ ବସିକି ଦେଖୁଥାଏ, ଟକିନ୍ ଦାବି ଦେଉଥାନ୍ତି। ଆରେ ଦାବ, ସେମିତି କମରେ ଯିବ। ମୋର କିନ୍ତୁ ଆଉ ଯିବାର ନାହିଁ। ମୁଁ ବସିକି ରହିବି। ମୋତେ ଯୋଉଟା ପୋଷେଇବ, ଯୋଉଟା 20 ଟଙ୍କା ଉପରେ ଲାଗିବ, ସେ ଗୋଟା ହିଁ କରିବି, ନହେଲେ ଆଉ କୌଣସି ବୁକିଂ ଧରିବି ନାହିଁ। ବୁଝିପାରିଲେ ତ? ଆପଣମାନଙ୍କୁ ବାରମ୍ବାର କହୁଛି, କରନ୍ତୁ ଏଇ କାମ, ନିଶ୍ଚିନ୍ତ ପଇସା ବଢ଼େଇବେ। ଆମର କମ୍ପାନୀ ଉପରେ କିଛି କରିବାର ନାହିଁ କି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମର ଯିବାର ନାହିଁ ନା ଆମର କୌଣସି ଝଗଡ଼ା ଝାଣ୍ଟି କିଛି କରିବାର ନାହିଁ। ଆପଣଙ୍କୁ ତ ମୁଁ ବାରମ୍ବାର କହୁଛି, ଆପଣ ଶୁଣୁନାହାନ୍ତି ଆଉ।